नमस्कार ओडिशा प्राइम बुलेटिन को स्वागत करुछि मु बापी खबर आरंभ करबा हले ता पूर्व नजर पकाय नबाजर टॉप हेडलाइन छुपरे सातकोशिया रे सुंदरी आतंक पीसीसीएफ कहले घोषणा हेबनी नरखातक ट्रांकुलाइज करी बागुणी को नियाजिब रायगुडा एनक्लोजर आसुची दीपावली देशे बाणफुड़ा निश्चित हो कि नहीं से नहीं बसव बैठक आसंता काली राय सुनाइबे सर्वोच्च न्यायालय जगतसिंहपुर चांचल्य निरे जलीगले चारिज पारिवारिक कलहर जुआई निया लगे मारी सूचना कटक जिला महांगारे अभावन घटना भारश्याम हर केनाल को खसी पड़ा कार निजे बुड़ जाते पिला को टेक धरी माँ केनाल उद्धार है आठ फुट अजगर मुहरे बंधा होता सिलोटेप चोरा चलाण होता सन्देह ଏବେ ସମ୍ପୂର୍ଣ୍ଣ ଖବର ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ଚାଞ୍ଚଲ୍ୟ ନିଆଁ ଲାଗି ଗୋଟିଏ ପରିବାରର ଚାରିଜଣ ଜୀବନ୍ତ ଦଗ୍ଧ ବାଲିତୁଟ ବନାପଟା ଗାଁରେ ଘଟିଛି ଅଭାବନୀୟ ଘଟଣା ଶାଶୁ ଶ୍ୱଶୁର ଝିଅ ଓ ଜୁଆଇଁ ନିଆଁରେ ଜଳିଯାଇଛନ୍ତି ପାରିବାରିକ କଳହ ଯୋଗୁଁ ଏପରି ଅଘଟଣ ଘଟିଛି ବୋଲି କୁହାଯାଉଛି କୁଜଙ୍ଗ ଥାନା ଅନ୍ତର୍ଗତ ବାଲିତୁଟ ପଞ୍ଚାୟତର ବନାପଟ ଗାଁରେ ଘଟିଛି ଏହି କାଣ୍ଡ ଏପରି ଏକ ଅଭାବନୀୟ ଘଟଣା ଉକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ମିଳିଥିବା ସୂଚନା ଅନୁସାରେ କୁଜଙ୍ଗ ଥାନା ଅନ୍ତର୍ଗତ ବାଲିତୁଟ ପଞ୍ଚାୟତର ବନାପଟ ଗାଁରେ ନିଆଁ ଲାଗିଯିବାରୁ ଚାରିଜଣଙ୍କର ମୃତ୍ୟୁ ଘଟିଥିଲା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଫଳରେ ଉତ୍ତ୍ୟକ୍ତ ସ୍ୱାମୀ ଜଣକ ପେଟ୍ରୋଲ ଢାଳି ପରିବାରର ସଦସ୍ୟଙ୍କ ଦେହରେ ନିଆଁ ଲଗାଇ ଦେଇଥିଲା ଫଳରେ ଶାଶୁ ଶ୍ୱଶୁର ଓ ସ୍ତ୍ରୀ ନିଆଁରେ ପୋଡ଼ି ହୋଇଯାଇଥିଲେ ଘଟଣାସ୍ଥଳରେ ଶାଶୁ ଶ୍ୱଶୁର ସମେତ ନିଜେ ସ୍ୱାମୀ ଜଣକ ପୋଡ଼ି ହୋଇ ପ୍ରାଣତ୍ୟାଗ କରିଥିବା ବେଳେ ଗୁରୁତର ଭାବେ ଆହତ ହୋଇଥିବା ସ୍ତ୍ରୀ ଜଣକ ଏସ୍ସି ମେଡିକାଲରେ ପ୍ରାଣତ୍ୟାଗ କରିଛନ୍ତି ଏପରି ଏକ ଦୁଃଖଦ ଘଟଣା ଉକ୍ତ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି ଜଗତସିଂହପୁର ଜିଲ୍ଲା ଏରସମାରେ ରାବଣପୋଡ଼ିକୁ ଦେଖାଦେଇଥିବା ଆଶଙ୍କାର ଅନ୍ତ ଘଟିଛି ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସହ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ରାଜ୍ୟସଭା ସାଂସଦ ତଥା ସିନେଷ୍ଟାର ଅନୁଭବ ମହାନ୍ତି ପ୍ରମୁଖ ଯୋଗଦେଇ ରାବଣପୋଡ଼ି ମହୋତ୍ସବ ହୋଇଥିଲା ଏହି ରାବଣପୋଡ଼ି ଉତ୍ସବରେ ଯୋଗଦେବା ପାଇଁ ମନ୍ତ୍ରୀ ସାଂସଦ ଓ ବିଧାୟକ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିଲା ଅଣ୍ଡାମାଡ଼ ଘଟଣାରେ ପୋଲିସ ସନ୍ଦେହ କରି ପୋଖରୀ ଆପଡ଼ାରେ ଜଣେ ଯୁବକକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି ଆଞ୍ଚଳିକ ଯୁବ ପରିଷଦ ପଡ଼ିଆରେ ଆୟୋଜିତ ରାବଣପୋଡ଼ି ଉତ୍ସବରେ ଯୋଗଦେଇ ମନ୍ତ୍ରୀ ଅଶୋକ ପଣ୍ଡା ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କୁ ସମାଲୋଚନା କରିବା ସହ ଦାମବାବୁକୁ ଏପଟ ସେପଟ କରି କହିଥିଲେ ମନ୍ତ୍ରୀ ସାଂସଦ ବିଧାୟକ ଗାଡ଼ି ଉପରୁ ଗଣ୍ଡାମାଡ଼ ଘଟଣାକୁ ଅନ୍ୟତମ ଅତିଥି ଅନୁଭବ ସମାଲୋଚନା କରିଥିଲେ ବିଧାୟକ ପ୍ରଶାନ୍ତ ମୁଦୁଲି ଯେତେ ଚେଷ୍ଟା କଲେ ଏର ସମୟରେ ଭାଇଚାରା କେହି ନଷ୍ଟ କରିପାରିବେନି ବୋଲି କହିଥିଲେ ଅନ୍ଧବିଶ୍ୱାସର ଅନ୍ଧାରି ଗଳିରେ ମଣିଷ ଏବେ ବିଧାଇଛି ତନ୍ତ୍ର ସାଧନା ଜରିଆରେ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ମଣିଷ ବଳି ଦେବାକୁ ବି ପଛଉନି ଏପରି ଏକ ଲୋମହର୍ଷଣକାରୀ ଘଟଣା ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅଞ୍ଚଳରେ ଘଟିଛି ପୋଲିସ ତଦନ୍ତ କରି ପୋଲିସ ଘଟଣା ଉପରୁ ପର୍ଦ୍ଦା ଉଠାଇଛି ଏହି ଘଟଣାରେ ଦୁଇଜଣଙ୍କୁ ଗିରଫ କରିଛି ପୁରା ଘଟଣା ଥିଲା ଏମିତିକି ଶୋଭାବନ ରଣା ଓ କୁଞ୍ଜ ରଣା ଦୁଇଜଣ ମିଶି ଗୁଣିଗାରେଡ଼ି କରନ୍ତି ତେବେ ଶୋଭାବନଙ୍କ ପରିବାର ଲୋକେ ସବୁବେଳେ ଅସୁସ୍ଥ ରହୁଥିଲେ ସେଥିରୁ ମୁକ୍ତି ପାଇବା ପାଇଁ ବଳି ଦେବାକୁ ଶୋଭାବନଙ୍କୁ କୁଞ୍ଜ କହିଥିଲା ବଳି ଦେବାକୁ ପିଲାର ନାଁର ପ୍ରଥମ ଅକ୍ଷର ମ ଓ ଘର ପୂର୍ବ ଦିଗରେ ରହିବ ବୋଲି ଉଲ୍ଲେଖ କରାଯାଇଥିଲା ତେବେ କୁଞ୍ଜ କଥାରେ ପଡ଼ି ଗତ 13 ତାରିଖରେ ସ୍ୱାବନ ଶୁଣ୍ଡିମୁଣ୍ଡା ଗାଁର ମାମୁଁ ହୀରା ରଣାଙ୍କ ଘରକୁ ଯାଇଥିଲେ ସେହି ରାତିରେ ମାମୁଁଙ୍କ ପୁଅ ଘନଶ୍ୟାମ ଓରଫ ମିଥୁନ୍କୁ ନଦୀପଠାକୁ ଡାକି ଆଣିଥିଲେ ସେଠାରେ ତନ୍ତ୍ର ସାଧନା ପରେ ସ୍ୱାବନ ଓ କୁଞ୍ଜ ତାକୁ ବଳି ଦେଇଥିବା ଅଭିଯୋଗ ହୋଇଛି ପରେ ଦୁହେଁ ମୃତଦେହକୁ ଅଲଗା ସ୍ଥାନରେ ବାଲିରେ ପୋତି ଦେଇଥିଲେ ଅନ୍ୟପକ୍ଷରେ ପୁଅ ନିଖୋଜ ନେଇ 14 ତାରିଖ ଦିନ ସକାଳେ ମିଥୁନ୍ର ବାପା ହୀରା ଥାନାରେ ଅଭିଯୋଗ କରିଥିଲେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ ମାତ୍ର ମିଥୁନ୍ର ପତା ପାଇନଥିଲା ତେବେ 16 ତାରିଖରେ ବାଲିରେ ପୋତା ଯାଇଥିବା ମିଥୁନ୍ର ଗଣ୍ଡି ମିଳିଥିଲା ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା ପରେ ତାର ମୁଣ୍ଡ ମଧ୍ୟ ମିଳିଥିଲା ତେବେ ଶବ ବ୍ୟବଚ୍ଛେଦ ପରେ ଗୁଣିଗାରେଡ଼ି ଯୋଗୁଁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିଲା ପରିବାରର ଏପରି ଦୁଃଖଦ ସମୟରେ ଭଣଜା ଶୋଭାବନ ସାନ୍ତ୍ୱନା ଦେବାକୁ ଆସିନଥିଲେ ଏଥିପାଇଁ ପୋଲିସର ସନ୍ଦେହ ଘନୀଭୂତ ହୋଇଥିଲା ତେଣୁ ଶୋଭାବନକୁ ଆଣି ଜେରା କରାଯାଇଥିଲା ପରେ ହତ୍ୟା ଉପରୁ ପର୍ଦ୍ଦା ଉଠିଥିଲା ତନ୍ତ୍ର ସାଧନ ପାଇଁ ସେମାନେ ମିଥୁନ୍କୁ ମାରିଥିବା ପୋଲିସ ପାଖରେ ସ୍ୱୀକାର କରିଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନର ଦଶହରା ବଳଦ ଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି ପରିସ୍ଥିତି ନିୟନ୍ତ୍ରଣ ଲାଗି ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଛି ଦଶହରା ପରରାତିରେ ବଳଦ ଯାତ୍ରା ଚାଲିଥିବା ବେଳେ ସକାଳୁ ସକାଳୁ ବସ୍ଷ୍ଟାଣ୍ଡ ପାଖ ଅରାସାହି ଓ ହରିଜନ ସାହି ମଧ୍ୟରେ ବିବାଦ ଦେଖାଦେଇଥିଲା ବିବାଦ ଉଗ୍ର ରୂପ ନେବା ସହ ଉଭୟ ଗୋଷ୍ଠୀ ପରସ୍ପର ଉପରକୁ ଢେଲା ପଥର ମାଡ଼ କରିଥିଲେ ପରିସ୍ଥିତିରେ ନିୟନ୍ତ୍ରଣ ବାହାରକୁ ଯାଉଥିବାରୁ ପୋଲିସ ମଧ୍ୟ ଲାଠିଚାର୍ଜ କରିଥିଲା
तेरे ठाकुर पाखे पणा लागे को नहीं बदर सूत्रपात होता कहुच्छे सेपटे ढेलापथर माड़े किसी लोकों घर क्षतिग्रस्त होगा संगे संगे जिनपत भांगी रुझी जाती तेरे परिस्थिति उत्तेजनापूर्ण थी स्थानीय अंचल में व्यापक पुलिस मुतयन कर नुआपड़ा जिला खड़ियाल सहर स्थित कल्याण मंडप ठारे किस ओ किट तरफ समस्त शिक्षा शीर्षक एक आलोचना चक्र अनुष्ठित हो जाएगी। कलिंग टीवी प्रतिनिधि कुन्नु कुआरंक अध्यक्षतार आयोजित आलोचना चक्र में मुख्य अतिथि भाव खड़ियाल एनएससी अध्यक्ष झुलना बेहरा और मुख्य वक्ता भाव खड़ियाल कलेज पूर्वतन अध्यक्ष डॉक्टर फणीदम सिंहदेव जोग देते। अन्य अतिथि मानक मध्यरे प्रेस क्लब सभापति अजित कुमार पंडा और नारी नेत्री ममता मंजरी थप्पा किशोर संयोजक हेम सिंह माझी समेत स्थानीय बुद्धिजीवी और सांबादिका जोगदे समस्त शिक्षा जरूरी बोली मत देते। अवसर में विभिन्न शिक्षा अनुष्ठान और कलेजर छात्र छात्री समेत स्वयं सहायक गोष्ठी महिला जोगदे किस पक्षर समस्त शिक्षा सचेतनता बार्ता अभियान शुभारंभ होता किस किट्र प्रतिष्ठाता तथा सांसद डॉक्टर अच्युत सामंत को स्थानीय अतिथि मैंने भूयसी प्रशंसा करते। पारादीप अठरबांकी ओभरब्रिज उपर एक मर्मन्तुत सड़क दुर्घटना घटी। पारादीप पटु अठरबांकी आसुथिबा एक पणय बोझेई ट्रक को पारादीप जाउथिबा एक खाली ट्रक भारसम हराई धक्का देथिला। पणय बोझेई ट्रक ड्राइवर हेल्पर अल्पके बर्ती जाइथिबा बेले भारसम हराई थिबा ट्रक ड्राइवर गुरुतर आहत होइछन्ती। एपरके दीर्घ एक घंटा धरी ड्राइवर गाड़ी भितरे फसी रहिथिले। अग्निशम विभाग और पुलिस घटनास्थल में पहुंची गैस कटर साहाय्य ड्राइवर को उद्धार करते। गुरुतर ड्राइवर जनक हेले पृथ्वीराज महांती घर बालिकुदा ब्लक नहरणा पंचायत बरदिया ग्राम से गोटे गोड़ आंठू तल को छिड़ी जाए झुलता अवस्था उद्धार कर प्रथम अठरबांकी और पर कटक स्थानांतर कर अत्याधिक मद्यपान करने जो यह दुर्घटना घटी पुलिस प्रकाश कर। बलांगीर जिला पाटनागड़ इष्टदेवी पाटनेश्वरी प्रसिद्ध बैल यात्रा संपन्न होती किसी दिन पूर्व पाटनागड़ विधायक तथा पाटना महाराज पक्ष एक नुआ खंडा प्रदान करा तेरे उक्त खंडार खपर चुपा करा देवी मना कर नहीं सहर खूब चर्चा होता। आज समाज में समस्त शिक्षित कराइबा और समस्ते शिक्षित हो भारत गढ़ी तोलिबारे सहायक हेब यह उद्देश्य रखी निमापड़ा बड़ंगा सरकारी बालिका उच्च विद्यालय एक सचेतनता शिविर अनुष्ठित हो शिविर में निमापड़ा स्वयंशासित महाविद्यालय अध्यक्ष राजकिशोर रथ मुख्य अतिथि भाव में जोगदे शिविर को उद्घाटन करता बेले आज समाज में शिक्षार गुरुत्व के संपर्क में आलोकपात करते। अन्य शिक्षावित शशांक शेखर चूड़ामणि अवसरप्राप्त प्रधान शिक्षक कृष्णचंद्र होता समाजसेवी सुकांत कुमार प्रधान विभु कुमार दास बनमाली गोछायत प्रमुख जोग दे शिविर में निमापड़ा ब्लक दशकोटी विद्यालय शताधिक छात्र छात्री माने जोग दे। एरगणा विलंबित रात्रि व्यवसायी को खंडा भुजाली चारज लुटेरों मरणात्मक आक्रमण कर लक्षाधिक ऊर्ध टा लुटी नहीं। एरगणा बजारु घर को फेरुवा बेले अलीरा छक निकट में घटी घटना सांगे आसूबा संपर्क चारज लुटेरा मैंने हाणी गुरुतर अवस्था हस्पिटाल भर्ती होती गुरुतर मैंने गुरुतर व्यवसाय हेले प्रताप स्वाई गत काली दशहरा थी निज दोकान होता खाता पूजा बाकिया टंका ग्राहक मैंने गत काली परिषद कर सूचना मिलता एने महांगा थाना एतला दीजाई तेज एने पुलिस छानबीन आरंभ हो। दुर्गा पूजा पर आसुच्छी दीपावली तेरे दीपावली आरंभ प्रस्तुति हो सारा तेरे कालीपूजार साधारणतः लोक मैंने बाण फुटाइबार अधिक समय दे था कारण वर्षक थे मात्र एपरी पूजा आसी थाए जो कि पर समस्त लोक निज निजर घर को आलोक सजाइवास पितृपुरुष उद्देश्य पयासाध करते तेणु बाणफुटा को अनेक लोक विरोध करती कारण वर्तमान समय परेश भाव में प्रदूषण होती दृष्टि रखी सरकार बाण को निषिद्ध घोषणा करपारती तेज मिली सूचना अनुसार देश में आतशबाजी बाण सक्रिय निषिद्ध हो कि नहीं ता मंगलवार दिन एक संक्रांत में सुप्रीमकोर्ट राय शुणे देश में बाण विक्रय निषिद्ध कराइबा निम्ते अनेक गुड़े पिटिशन सुप्रीमकोर्ट में दायर होती तेज अगस्त मसने सर्वोच्च न्यायालय कहते कि से बाण निर्माता जीविकार मौलिक अधिकार और देशर 1.3 कोटी जनता स्वास्थ्यगत अधिकार समेत नेबापी चाहते तेरे गत वर्ष दीपावली पूर्व अक्टोबर 9 तारीख दिन सुप्रीमकोर्ट सामयिक भाव बाण विक्रय निषिद्ध करते। बरगढ़ जिला पद्मपुर में चली त्रिदिनात्मक दुर्गा पूजार पूर्णाहुति पड़ सारी तीन दिन धरी पद्मपुर राजवाटी पूजा मंडप ठारे पूजा हो आसुवा राजा पाटखंडा शसन मान राजपरिवार लोक तथा पूजक मैंने राजवश को फेरे नहीं
ପରେ ପୁରାତନ ପରମ୍ପରା ଅନୁଯାୟୀ ରାଜପରିବାରର ଲୋକେ ରାଜକୀୟ ବେଶଭୂଷାରେ ଚାନ୍ଦମାରି ପାଇଁ ଆସିଥାନ୍ତି। ଚାନ୍ଦମାରି ଅର୍ଥାତ୍ ଲାଖବିଦ୍ୟା ପୁରାତନ କାଳରୁ ଦଶହରା ବିଜୟା ଦଶମୀରେ ପ୍ରତିବର୍ଷ ଏହି ଚାନ୍ଦମାରି ଶୋଭାଯାତ୍ରା ପଦ୍ମପୁର ରାଜବାଟିରୁ ବାହାରି ଲକ୍ଷ୍ୟବିନ୍ଧା ସ୍ଥଳରେ ପହଞ୍ଚିବା ସହ ଲକ୍ଷ୍ୟ ବିନ୍ଧିବାର ପ୍ରତିଯୋଗିତା ଆରମ୍ଭ ହୋଇଥାଏ। ଏହି ଶୋଭାଯାତ୍ରାରେ ରାଜପରିବାରର ଲୋକେ ନିଜର ପାରମ୍ପରିକ ବସ୍ତ୍ର ଧାରଣ କରି ରାଜକୀୟ ବେଶରେ ବାହାରିଥାନ୍ତି। ପୁରାତନ ବୋଡ଼ାସମ୍ବଳ ରାଜାମାନଙ୍କ ଶାସନ ଅମଳରୁ ହୋଇଆସୁଥିବା ଏହି ରାଜକୀୟ ପରମ୍ପରା ବର୍ତ୍ତମାନ ମଧ୍ୟ ବହୁ ଧୁମ୍ଧାମ୍ରେ ପାଳିତ ହୋଇଆସୁଛି। ଭଦ୍ରକ ସ୍ଥିତ ନଳାଙ୍ଗଠାରେ ଶତାଧିକ ଗ୍ରାମବାସୀମାନେ ନ୍ୟାସନାଲ ହାଇୱେ ଅଫିସକୁ ଘେରାଉ କରିଛନ୍ତି। ସେମାନେ କମ୍ପାନୀ ପାଇଁ ନିଜ ନିଜର ଜମି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ସମସ୍ତ ପ୍ରାପ୍ୟ ପାଇନଥିବା ହେତୁ ଆଜି କମ୍ପାନୀ ମୁଖ୍ୟ ଅଫିସ ଆଗରେ ସମଧାରଣାରେ ବସିଛନ୍ତି। ଗ୍ରାମାଞ୍ଚଳ ଥାନା ଅଧିକାରୀ ଦୟାନିଧି ଦାସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରିଛି। ଭଦ୍ରକ ଚରମ୍ପା ସ୍ଥିତ ଫାଣ୍ଡି ପଡ଼ିଆଠାରେ 68ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ସଭାରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜେଶ ପଣ୍ଡିତ ଏବଂ ଟାଉନ ଗ୍ରାମାଞ୍ଚଳ ପୁରୁଣାଞ୍ଚଳ ବଜାର ଅଧିକାରୀମାନଙ୍କ ସହିତ ବହୁ ଉଚ୍ଚପଦସ୍ଥ କର୍ମଚାରୀ ଅମର ଯବାନଙ୍କ ଉଦ୍ଦେଶ୍ୟରେ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ସଭାରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ବୋଲଗଡ଼ରେ ନିଆରା ଦଶହରା, କନକ ଦୁର୍ଗାଙ୍କ ଆଖିରେ ବନ୍ଧା ହୁଏ ଅନ୍ଧପୁଟୁଳି, ମୁସଲମାନ ଦଳ ବେହେରା ଦିଅନ୍ତି ହୋମରେ ପୂର୍ଣ୍ଣାହୁତି। ଖୋର୍ଦ୍ଧାର ବୋଲଗଡ଼ ବ୍ଲକର ମାଣିକାଗୋଡ଼ା ଗାଁରେ ହିନ୍ଦୁ ମୁସଲମାନ ମିଳିମିଶି ନିଆରା ଢଙ୍ଗରେ ପାଳନ କରିଥାନ୍ତି ଏହି ଦଶହରା ପର୍ବ। ଉକ୍ତ ଗାଁରେ ଥିବା ମା' କନକ ଦୁର୍ଗାଙ୍କ ଆରମ୍ଭ ହୋଇଥାଏ ଆଶ୍ୱିନ ଶୁକ୍ଳପକ୍ଷ ସପ୍ତମୀରୁ ଅନ୍ଧପୁଟୁଳି ଖୋଲିବା ପରେ ମହାଦଶମୀରେ ପୁଣି ମାଙ୍କ ଆଖିରେ ବନ୍ଧା ହୁଏ। ମାତ୍ର ଚାରିଦିନ ପାଇଁ ମାଙ୍କ ଆଖିରେ ଅନ୍ଧପୁଟୁଳି ଖୋଲେ। ଅନ୍ୟପକ୍ଷେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମାଣିକ ଭୂୟାଁ ଠାକୁରାଣୀ, ଲଉଡ଼ି ଖେଳ, ପାଇକ ଖେଳ, ମଶାଲ ଢୋଲବାଦ୍ୟରେ ଭରପୁର ରୋଷଣୀ ପଟୁଆରୀରେ ମୁସଲମାନ ଦଳ ବେହେରାଙ୍କ ଦୁଆରକୁ ଦଶହରା ସନ୍ଧ୍ୟାରେ ବାହାରି ମା ଭୋଗ ଖାଇବା ପରେ ହିନ୍ଦୁ ଓ ମୁସଲମାନ ମିଳିମିଶି ଏହାକୁ ସେବନ କରନ୍ତି। ପରେ ଠାକୁରାଣୀ ମୁସଲମାନ ଦଳ ବେହେରା ଶେଖ ହବିବୁର ରେହମାନଙ୍କୁ ସାଥିରେ ଧରି ଗ୍ରାମର ଦେବୀ ଠାକୁରାଣୀଙ୍କ ମନ୍ଦିରରେ ପହଞ୍ଚନ୍ତି। ତିନି ଦିନ ଧରି ପୂଜା ହେଉଥିବା ଗଜପତି ଖଡ଼ଗ, କୋଠକରଣଙ୍କ ଲେଖନୀ ଓ ତାଳପତ୍ର, ଶ୍ରୀ ମହିଷାସୁର ମର୍ଦ୍ଦିନୀଙ୍କ ବିଜେ ପ୍ରତିମା, ଅଷ୍ଟଧାତୁର ଏକ ବିରାଟ କଟାରୀ ଓ ଶ୍ରୀ କନକ ଦୁର୍ଗାଙ୍କୁ ଧରି ରୋଷଣୀ ପଟୁଆରେ ଅପରାଜିତା ହୋମ ପାଇଁ ଉଦ୍ଦିଷ୍ଟ ସ୍ଥାନ ରାତି 9:30ରୁ 10 ଭିତରେ ପହଞ୍ଚନ୍ତି। ବୋରିଗୁମା ବ୍ଲକ ନୂଆଗାଁ ଗ୍ରାମରେ ସନ୍ତୋଷ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଦିନ ଦ୍ୱିପହରେ ଲୁଟି ନେଇଛନ୍ତି ଲୁଟେରା। ନୂଆଗାଁ ଗ୍ରାମର ସନ୍ତୋଷ ସାହୁ ନାମକ ଜଣେ ବ୍ୟକ୍ତି କିରାନୀ ଜିନିଷପତ୍ର ବିକ୍ରି କରିବା ନିମନ୍ତେ କୁସୁମୀରୁ ନୂଆଗାଁ ଅଭିମୁଖେ ଆସୁଥିବା ସମୟରେ କୁମୁଡ଼ା ଡଗରୀ ଘାଟି ନିକଟରେ ସନ୍ତୋଷ ସାହୁଙ୍କଠାରୁ 2000 ଟଙ୍କା ଓ କିଛି ବିକ୍ରି ସାମଗ୍ରୀ ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତ। ସେ ସମୟରେ ଆର ପାଖରୁ ଏକ ଅଟୋ ଆସିବାରୁ ଉଭୟ ସେମାନଙ୍କର ଏକ ହିରୋ ସାଇନ୍ ବାଇକ୍ ଛାଡ଼ି ସେଠାରୁ ପଳାଇଛନ୍ତି। ଜଙ୍ଗଲ ଭିତରେ ପଳାଇ ଯାଇଥିଲେ। ତେବେ ଘଟଣାସ୍ଥଳରେ କଟପାଡ଼ ପୋଲିସ ପହଞ୍ଚି ବାଇକ୍ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଟଙ୍କା କେତେ ନେଲେ? କେତେ ଜଣ ଥିଲେ? ଚାରିଜଣ ଥିଲେ। ଚାରିଜଣ ଆସୁଛି ରଖିଲେ ପଇସା ମୋର ଆଗୁଲେ ବାଟରେ ବାଟରେ ଆଗୁଲି ଇଏ କଲେ ଆଉ। କଥାରେ ଅଛି, ରଖିଲେ ହରି ମାରିବ କିଏ ନା ମାରିଲେ ହରି ରଖିବ କିଏ। ଏଭଳି ଏକ ଘଟଣାର ନିଚ୍ଛକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ନିକଟସ୍ଥ କୁଆଁପାଳ ତ୍ରିବେଣୀଶ୍ୱରୀ ପଟାମୁଣ୍ଡାଇ କେନାଲ ବନ୍ଧରେ। କେନାଲର ଗଭୀର ଉଛଳା ପାଣିରେ ଖସି ପଡ଼ିଲା କାର୍, ହେଲେ ଉପସ୍ଥିତ ବୁଦ୍ଧି ବଳରେ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ ଦମ୍ପତି ଓ 3 ବର୍ଷର ଶିଶୁ ସନ୍ତାନ। ଏଭଳି ଏକ ଲୋମଟାଙ୍କୁରା ଘଟଣା ମାହାଙ୍ଗା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ସୂଚନାଯୋଗ୍ୟ, ଯାଜପୁର ଜିଲ୍ଲା ବାଲିପଡ଼ା ଗ୍ରାମର ବିଜୟ ପଣ୍ଡା ଆଜି ଦିନ ପ୍ରାୟ 11:30 ବେଳେ ଶ୍ରୀ ଦେବସ୍ମିତା 3 ବର୍ଷର ପୁଅ ବିଶ୍ୱପ୍ରକାଶଙ୍କ ସହିତ ନିଜ କାର୍ରେ କଟକ ଗୋପୀନାଥପୁରରୁ କୁଆଁପାଳ ପଟାମୁଣ୍ଡାଇ କେନାଲ ବନ୍ଧ ରାସ୍ତା ଦେଇ ଗାଁକୁ ଫେରୁଥିଲେ। କୁଆଁପାଳ ନିକଟସ୍ଥ ଜଳେଶ୍ୱରପୁରଠାରେ ରାସ୍ତାରେ ପଡ଼ିଥିବା ମେଣ୍ଟାଲ ଯୋଗୁଁ କାର୍ଟି ହଠାତ୍ ଭାରସାମ୍ୟ ହରାଇ କେନାଲର 15 ଫୁଟ ଉର୍ଦ୍ଧ୍ୱ ଗଭୀର ଉଛଳା ପାଣିକୁ ଖସି ପଡ଼ିଥିଲା। କାର୍ ଚଳାଉଥିବା ବିଜୟ ନିଜ ଉପସ୍ଥିତି ବୁଦ୍ଧି ଖଟାଇ ଗାଡ଼ି ଆଗର କାଚ ଭାଙ୍ଗି ବାହାରକୁ ଆସିଥିଲେ। କାର୍ ଭିତରେ ରହିଯାଇଥିଲେ ସ୍ତ୍ରୀ ଓ ପୁଅ, ତେବେ ସେମାନଙ୍କୁ ବଞ୍ଚାଇବାକୁ ମଧ୍ୟ ପଛାଇ ନଥିଲେ। କାର୍ ଭିତରେ ରହିଯାଇଥିବା ସ୍ତ୍ରୀ ଓ ପୁଅକୁ ବଞ୍ଚାଇବା ପାଇଁ ଯାଇଥିଲେ ମଧ୍ୟ ପାଇନଥିଲେ, ଫଳରେ ନିଜ ପୁଅ ଓ ସ୍ତ୍ରୀକୁ ବଞ୍ଚାଇବା ପାଇଁ ଜୋରରେ ଚିତ୍କାର ଛାଡ଼ିଥିଲେ ବିଜୟ। କେନାଲରେ ଗାଧୋଉଥିବା ସ୍ଥାନୀୟ କେତେକ ବାସିନ୍ଦାଙ୍କ ସହାୟତାରେ ଆଗେଇ ଆସିଥିଲେ। ଦେବସ୍ମିତା ନିଜେ ପାଣିରେ ବୁଡ଼ି ଯାଇଥିଲେ ସୁଦ୍ଧା
ପୁଅ ଯେପରି ପାଣିରେ ନ ବୁଡ଼ିବ ସେଥିପାଇଁ ତାକୁ ଟେକି ଧରିଥିଲେ। ଏହା ଦେଖିବା ପରେ ବିଜୟ ପାଣିକୁ ଡେଇଁ ପୁଅକୁ ଉଦ୍ଧାର କରି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ କେନାଲ କୂଳକୁ ନେଇ ଆସିଥିଲେ, କିନ୍ତୁ ଗାଡ଼ି ଭିତରେ ଥିବା ତାଙ୍କ ସ୍ତ୍ରୀ ଦେବସ୍ମିତା ପାଣି ପିଇ ଉବୁଟୁବୁ ହେବା ସହିତ 20 ଫୁଟ ତଳକୁ ପାଣି ସ୍ରୋତରେ ଭାସି ଯାଇଥିଲେ। ଏହାପରେ କିଛି ଯୁବକଙ୍କ ସହିତ ବିଜୟ ମିଶିକରି ଦେବସ୍ମିତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କେନାଲ ଉପରକୁ ଆଣିଥିଲେ। ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ଆହତ ମା ଓ ପୁଅକୁ କୁଅଁପାଳ ନିଆଯାଇ ଚିକିତ୍ସା କରାଯାଇଥିଲା। ସମସ୍ତେ ସୁସ୍ଥ ଥିବା ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ଭୁବନ ବଳଦ ଯାତ୍ରା ବିଶ୍ୱ ଇତିହାସର ସର୍ବପୁରାତନ ତଥା 100 ବର୍ଷର ଐତିହ୍ୟ। ପ୍ରତିବର୍ଷ ଏହି ବଳଦ ଯାତ୍ରା ବେଶ୍ ଧୁମ୍ଧାମ୍ରେ ପାଳିତ ହେବା ସହ ବିଶାଳ ଜନସମାଗମ ହୋଇଥାଏ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବେଶ୍ ଆକର୍ଷଣୀୟ ଭାବରେ ଶୋଭାଯାତ୍ରା ଚାଲିଥିଲା। ହଠାତ୍ ଗୋଷ୍ଠୀ ସଂଘର୍ଷ ଘଟିଥିଲା ଆଉ କ୍ଷଣକରେ ଶୋଭାଯାତ୍ରା ମ୍ଳାନ ପଡ଼ିଯାଇଥିଲା। ଆଜି 4:00 ସମୟରେ 13 ମେଢ଼କୁ ନେଇ ଭୁବନ ଗୁଜୁରି ହାଟ ନିକଟରୁ ବାହାରିଥିଲା ଶୋଭାଯାତ୍ରା। ବସ୍ଷ୍ଟାଣ୍ଡ ନିକଟରେ କିଛି ବ୍ୟକ୍ତିଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ବଚସା ଏବଂ ଗଣ୍ଡଗୋଳ। ତେବେ ଧୀରେ ଧୀରେ ତୀବ୍ର ରୂପ ଧାରଣ କରିଥିଲା ଏହି ଗଣ୍ଡଗୋଳ, ଫଳରେ ଗଣ୍ଡଗୋଳକାରୀଙ୍କୁ ହଟାଇବା ପାଇଁ ପୋଲିସ ଲାଠି ଚାଳନା କରିବା ସହ 144 ଧାରା ଲାଗୁ କରିଥିଲା। ମାତ୍ର ପରିସ୍ଥିତି ନିୟନ୍ତ୍ରଣାଧୀନ ହେବାରୁ 144 ଧାରା କୋହଳ କରାଯିବା ସହ ହରିଜନ ସାହି ନିକଟରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।